ଦର୍ଶକ ବନ୍ଧୁ, ଓଡ଼ିଶାର ସିରିଏଲ୍ କୁଇନ୍ ଲିପ୍ସା ମିଶ୍ରଙ୍କୁ ଆପଣ ସମସ୍ତେ ଜାଣିଥିବେ। ଆଜି ତାଙ୍କ ବିଷୟରେ, ତାଙ୍କର ସମ୍ପତ୍ତି, ତାଙ୍କ ଘର, ଗାଡ଼ି, ଆଉ ମଧ୍ୟ ତାଙ୍କ ବିଷୟରେ ବହୁ କିଛି ଅଜଣା କଥା ଜାଣିବା, ଯାହା ଆପଣ କେବେ ମଧ୍ୟ ଶୁଣିନଥିବେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଲିପ୍ସା ମିଶ୍ରଙ୍କୁ ଫିଲ୍ମ ଦୁନିଆଠୁ ସିରିଏଲ୍ ଦୁନିଆରେ ବେଶୀ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଲିପ୍ସା ମିଶ୍ରଙ୍କ ଜନ୍ମ ହୋଇଥିଲା ଓଡ଼ିଶାର ପୁରୀ ସହରରେ। ତାଙ୍କର ବର୍ତ୍ତମାନ ବୟସ ହେଉଛି 27 ବର୍ଷ। ଲିପ୍ସା ମିଶ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 2015 ମସିହାରେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ଥିଲା ମାୟା। ତାପରେ ସେ ପିଲାଟା ବିଗିଡ଼ିଗଲା, ଆଉ ମଧ୍ୟ ବହୁଗୁଡ଼େ ଓଡ଼ିଆ ଫିଲ୍ମ କରିଛନ୍ତି, କିନ୍ତୁ ଓଡ଼ିଶାରେ ମୁଖ୍ୟତଃ ତାଙ୍କୁ ଲୋକ ସିରିଏଲ୍ ଦୁନିଆରେ ଜାଣନ୍ତି। ତାଙ୍କର ସବୁଠୁ ଫେମସ୍ ସିରିଏଲ୍ ହେଲା କିଛି ଲୁହ ପିଇ ଯାଏ ଓଠ ତୋ ଅଗଣାର ତୁଳସୀ। ଚାଲନ୍ତୁ ବର୍ତ୍ତମାନ ଲିପ୍ସା ମିଶ୍ରଙ୍କ ସମ୍ପତ୍ତି ଉପରେ ଚର୍ଚ୍ଚା କରିବା। ଲିପ୍ସା ମିଶ୍ରଙ୍କ ଭୁବନେଶ୍ୱରରେ ବହୁତ ବଡ଼ ଆଲିସାନ ଘର ଅଛି, ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ମଧ୍ୟ ଅଛି। ଲିପ୍ସା ମିଶ୍ର ଓଡ଼ିଆ ସିରିଏଲ୍ର ଗୋଟେ ଏପିସୋଡ୍ କରିବା ପାଇଁ 8,000-10,000 ଟଙ୍କା ନେଇଥାନ୍ତି, ଆଉ ଗୋଟେ ଫିଲ୍ମ କରିବା ପାଇଁ 1,00,000 ଟଙ୍କା ନେଇଥାନ୍ତି। ତାଙ୍କର ଆହୁରି ମଧ୍ୟ ଇନକମ୍ର ସ୍ରୋତ ଅଛି, ଯେମିତି ସେ ବହୁ ଗୁଡ଼ାଏ ଶୋକୁ ହୋଷ୍ଟିଂ ବା ଆଙ୍କରିଂ କରନ୍ତି, ଆପଣ ଦେଖିଥିବେ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରନ୍ତି। ତା ସହିତ ସେ ଓଡ଼ିଆର ମଧ୍ୟ ବହୁ ଗୁଡ଼ାଏ ଆଲବମ୍ ଗୀତ କରନ୍ତି, ଯାହାକି ବହୁତ ସୁପର ଡୁପର ହିଟ୍ ହୋଇଥାଏ। ଆପଣ ଦେଖିଥିବେ ତାଙ୍କ ଭିଡ଼ିଓ ଗୁଡ଼ାକ 20-30 ମିଲିୟନ ଯାଏଁ ଲୋକ ଦେଖନ୍ତି। ଲିପ୍ସା ମିଶ୍ରଙ୍କ ମୋଟ ସମ୍ପତ୍ତି ଅନୁମାନ କରାଯାଇଛି 80-90 ଲକ୍ଷ ଟଙ୍କା। ଆଉ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରଙ୍କ HD ୱାଲ୍ପେପର ସବୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କି? ଆଉ ତା ସହିତ ଓଲିଉଡ଼ର ଯାହା ମଧ୍ୟ ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କର HD ୱାଲ୍ପେପର ଡାଉନଲୋଡ଼ କରିବା ପାଇଁ ଆପଣଙ୍କ ପାଇଁ ଏକ ଆପ୍ଲିକେସନ୍ ନେଇକି ଆସିଛି। ତଳେ ଲିଙ୍କ୍ ଅଛି, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରନ୍ତୁ, ଆଉ ନିଜ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିକି ସେ ଆପ୍ଲିକେସନକୁ 50 ଟଙ୍କା ପେଟିଏମ୍ କ୍ୟାଶ୍ ସାଙ୍ଗେ ସାଙ୍ଗେ ପାଆନ୍ତୁ। ତ ଆଉ ଡେରି କାହିଁକି, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରନ୍ତୁ, ଆଉ ତା ସହିତ ସମସ୍ତ ଓଡ଼ିଆ ହିରୋଇନ୍ମାନଙ୍କର ଫଟୋ ଆଲବମ୍ ଦେଖି ମଜା ନିଅନ୍ତୁ। ପୁଣି ଦେଖା ହେବା ଏମିତି ଆଉ ଏକ ଭିଡ଼ିଓରେ। ରହୁଛି ଆପଣଙ୍କ ଓଡ଼ିଆ ପ୍ରତି।